ଶତାବ୍ଦୀ କାଳରୁ ଆଦିମ ମଣିଷମାନେ ବା ଆଦିବାସୀମାନେ ଆଜିର ସମୟରେ ସେମାନେ ଜଙ୍ଗଲ ସହ ଜଡ଼ିତ, ଖାଇବା ପିଇବା ନାଇବା ପିନ୍ଧିବା ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଆଉ ଏ ହେଉଛି ତାର ଏକ ଉଦାହରଣ। ଦେଖିପାରୁଥିବେ ଯୋଉ ଓଡ଼ିଶା ପର୍ବ ଅବସରରେ ଯେତେବେଳେ ନୂଆଦିଲ୍ଲୀରେ ଆସି ପହଞ୍ଚିଛନ୍ତି ଆଦିବାସୀ ମାନେ ଏବଂ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଭିନ୍ନ ଶୈଳୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଜି ଯୋଉ ଏଇ ଯୋଉ ନୃତ୍ୟ ଆପଣ ଦେଖୁଛନ୍ତି ଏ କୁହାଯାଏ ତାଙ୍କର ଗଛ ନୃତ୍ୟ। ଅର୍ଥାତ୍ ସେମାନେ ଯେତେବେଳେ ଜଙ୍ଗଲରେ ରୁହନ୍ତି, ଯେତେବେଳେ ଶିକାର ପାଇଁ ଜଙ୍ଗଲକୁ ଯାଆନ୍ତି, ସେତେବେଳେ କାଳେ କୌଣସି ପୁଣି ଜୀବଜନ୍ତୁର ଆଘାତରେ ସେମାନେ ଆସିବେ ଏବଂ ସବୁଠୁ ବଡ଼ କଥା ହେଲା ଯଦି ଆଘାତରେ ଆସୁଛନ୍ତି କାଳେ ପୁଣି ଥରେ ସେ ଜୀବଜନ୍ତୁମାନଙ୍କ ପାଖରୁ ନିଜକୁ ରକ୍ଷା କରିପାରିବେ ଏବଂ ଶିକାର କରିପାରିବେ। ସେଥିପାଇଁ ସେମାନେ ହାତରେ ଧନୁ ତୀର ଧରିଥାନ୍ତି ଏବଂ କେହି ଯେମିତି ପଶୁ କିମ୍ବା ପକ୍ଷୀ ନ ଜାଣିପାରନ୍ତି ଯାହାକୁ ଶିକାର କରିବାକୁ ସେମାନେ ଯାଉଛନ୍ତି, ସେଥିପାଇଁ ସେମାନେ ଜଙ୍ଗଲ ଆଉ ଗଛର ରୂପ ଧାରଣ କରନ୍ତି। ଏବଂ ଏ ଯୋଉ ବାଜାଟି ମଧ୍ୟ ଦେଖୁଛନ୍ତି ଏ ହେଉଛି ମାଟିରେ ତିଆରି ବାଜା। ଏବଂ ଏ ଶବ୍ଦ ମାଟିର ତିଆରି ବାଜାର ଶବ୍ଦ ନିଶ୍ଚିତ ଭାବରେ ଏଇଠି ଯେଉଁମାନେ ଅଛନ୍ତି ସେମାନଙ୍କ ହୃଦୟକୁ ସ୍ପର୍ଶ କରୁଛି ଏବଂ ନାଚିବାକୁ ବାଧ୍ୟ କରୁଛି। ଆଉ ଏ ଯୋଉ ଶୈଳୀରେ ଯୋଉ ଢଙ୍ଗରେ ବଜା ହେଉଛି ଦେଖିବା ଆଦିବାସୀମାନଙ୍କର ଏ ହେଉଛି ନୃତ୍ୟ କିପରି ଭାବରେ ସମ୍ପୂର୍ଣ୍ଣ ରଙ୍ଗ ଢଙ୍ଗ ଅଲଗା। ଏ ହେଉଛି ଆଦିବାସୀ, ସେଇଥିପାଇଁ ତ ଏ ଓଡ଼ିଆ ଆଦିବାସୀମାନଙ୍କର ରଙ୍ଗ ଅଲଗା ଆଉ ଢଙ୍ଗ ମଧ୍ୟ ଅଲଗା। ସମ୍ପୂର୍ଣ୍ଣ ଦିଲ୍ଲୀରେ ଯେତେବେଳେ ସେ ଉପସ୍ଥାପନ କରୁଛନ୍ତି ସେମାନେ ଯେତେବେଳେ ନୃତ୍ୟ ପରିବେଷଣ କରୁଛନ୍ତି ଯେଉଁ ଓଡ଼ିଆମାନେ ରହିଛନ୍ତି ଯେଉଁମାନେ ସାମିଲ ଆଜି ହୋଇଛନ୍ତି ସେମାନେ ମଧ୍ୟ ବେଶ୍ ଖୁସି ହେଉଛନ୍ତି ଏବଂ ଦେଖିବାକୁ ମଧ୍ୟ ଭିଡ଼ ଲମ୍ବାଇଛନ୍ତି ଏବଂ ପାଖାପାଖି 10-12 ପ୍ରକାର ନୃତ୍ୟ ପରିବେଷଣ ହେଉଛି। କିନ୍ତୁ ଯେତେବେଳେ ଜଙ୍ଗଲ ନୃତ୍ୟ ଏ ଆଦିବାସୀମାନେ ପରିବେଷଣ କରୁଛନ୍ତି ହାତରେ ଧନୁତୀର ଧରି, ସେତେବେଳେ ଏମାନଙ୍କ ଭିତରେ ନାହିଁ ନଥିବା ଦେଖିବାକୁ ଉତ୍ସାହ। ଆଜ୍ଞା, ଆପଣ ଦିଲ୍ଲୀରେ ଓଡ଼ିଶା ପର୍ବ ଅବସରରେ ଏଇ ଯୋଉ ନୃତ୍ୟ ପରିବେଷଣ ହେଉଛି, ଆଦିବାସୀମାନେ ଆସୁଛନ୍ତି ଜଙ୍ଗଲ ନୃତ୍ୟ ପରିବେଷଣ କରୁଛନ୍ତି, ଦେଖି କେତେ ଖୁସି ଲାଗୁଛି ଆଦିବାସୀ ପରମ୍ପରା। ଇଏ ଏକ ସମ୍ପୂର୍ଣ୍ଣ ଭାବରେ ନିଆରା ଉତ୍ସବ ଆମ ପାଇଁ, ଏ ଯେ ଓଡ଼ିଆ ଲୋକ ଆମ ସମ୍ପୂର୍ଣ୍ଣ ନିଆରା ଉତ୍ସବ। ଆଉ ୟାଙ୍କର ପରମ୍ପରା ଆଜି ଯୁଗର ମାର୍ଶାଲ ଆର୍ଟ ଠାରୁ ଉଚ୍ଚକୋଟୀର। ପୁରାତନ ଯୁଗରେ ମାର୍ଶାଲ ଆର୍ଟ ନଥିଲା, କିନ୍ତୁ ଏମାନେ ମାର୍ଶାଲ ଆର୍ଟକୁ ଅନୁକରଣ କରି ଆଧୁନିକରୁ ଆଧୁନିକତ୍ୱ ତାଙ୍କ ନାଚ ଗୀତକୁ କରିଛନ୍ତି। ଆମେ ଆଜି ଯାହାକୁ ହିପ୍ହପ୍ ବୋଲି କହୁଛେ, କିନ୍ତୁ ପୁରାତନ କାଳର ଇଏ ହେଉଛି ହିପ୍ହପ୍ ନୃତ୍ୟ। ସେ ମଧ୍ୟ ଯୋଉ ବେଶଭୂଷା ଧରିଛନ୍ତି, ଦିଲ୍ଲୀବାସୀ ହୁଅନ୍ତୁ କିମ୍ବା ଆମ ଓଡ଼ିଆ ଲୋକ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ଆପଣଙ୍କୁ କେତେ ଆକର୍ଷଣ ଲାଗୁଛି? ବହୁତ ଭଲ ଲାଗୁଛି, କାହିଁକି ଆଜିକା ଦୁନିଆରେ ଦେଖନ୍ତୁ ଆମେ ମଡର୍ଣ୍ଣ ଜମାନାକୁ ଗ୍ରହଣ କରୁଛୁ, କିନ୍ତୁ ଏହି ଦୃଶ୍ୟ ଏହି ପୋଷାକରେ ଦେଖନ୍ତୁ ଆମକୁ କେତେ ସୁନ୍ଦର ଲାଗୁଛି। ଆମେ ଆମର ଓଡ଼ିଆମାନେ ଆମ ପାରମ୍ପରିକ ଦେଶର ବେଶଭୂଷାକୁ ଆମେ ବିଶ୍ୱ ସମାଜରେ ଦେଖେଇ ପାରିବା, ସେଇଟା ଆମମାନଙ୍କ ପାଇଁ ଗର୍ବ କଥା। ଏମାନେ ବି ଆଜି ଛୋଟ ପୋଷାକ ପିନ୍ଧନ୍ତି, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି, ମନକୁ ମୋହି ଯାଉଛି। ତେଣୁ ଆମକୁ ଆମ ଓଡ଼ିଶାର କଲଚରକୁ, ଓଡ଼ିଶାର ଯେତେ ପରିଧାନ ଅଛି, ଖାଇବା ଅଛି, ସବୁ ଆମେ ଦିଲ୍ଲୀ ଦରବାରରେ ଦେଖିପାରୁଛୁ। ଆମେ ସର୍ବପ୍ରଥମେ ସେମାନେ ପରିଧାନ, ଯେତେବେଳେ ମଣିଷ ଲୋକଲଜ୍ଜାକୁ ପ୍ରଥମେ ବସ୍ତ୍ର ପରିଧାନର କଥା ଉଠେଇଛି, ସେତେବେଳେ ସେମାନେ ପତର ପିନ୍ଧିକି ଲୋକ ଲଜ୍ଜାକୁ ନିବାରଣ କରିବା ପାଇଁ ମଣିଷ ସମାଜକୁ ଶିକ୍ଷା ଦେଇଛନ୍ତି। ଏବଂ ତା ସହିତ ସମାଜରେ ଯେଉଁ ଦୈନନ୍ଦିନ ଜୀବନଯାପନ ଘଟୁଛି, ତା ଭିତରେ ସ୍ୱାମୀ ସ୍ତ୍ରୀର କଥା ଏବଂ ଯେଉଁ କଳହ ଭିତରେ ହୁଏ ନିଜ ନିଜ ଭିତରେ ପରିବାର ଭିତରେ, ତାକୁ ଗୋଟେ ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ, ଏବଂ ଧନୁତୀର ଯେଉଁ ଧନୁ ଧରୁଛନ୍ତି ଏମାନେ ତାକୁ ଯେତେବେଳେ ଜଙ୍ଗଲରେ ବାସ କରନ୍ତି, ସେମାନେ ଜଙ୍ଗଲରେ କୌଣସି ଶିକାର ପାଇଁ, କୌଣସି ଜୀବଜନ୍ତୁଙ୍କୁ ରକ୍ଷା ପାଇଁ ଏମାନେ ସବୁବେଳେ ସତର୍କତା ଅବଲମ୍ବନ କରିଥାନ୍ତି ଏବଂ ଜଙ୍ଗଲରେ ସବୁ ଜୀବଜନ୍ତୁଙ୍କୁ ସୁରକ୍ଷା କରିଥାନ୍ତି। ଏଇଟା ହେଉଛି ଏଇ ପତରସୋରା ନୃତ୍ୟର ମୂଳ ଦୁଃଖ। ଓଡ଼ିଆମାନେ ମାଟି ପାଣି ପବନ ସବୁବେଳେ ପୂଜା କରି ଆସିଥାନ୍ତି, ଆଉ ସେଇମାନେ ଯୋଉ ଜଙ୍ଗଲରେ ରହନ୍ତି ଆଦିବାସୀମାନେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଜଙ୍ଗଲ ସହିତ ପୁରାତନ କାହିଁକି କଳରେ ଜଡ଼ିତ। ଆଜ୍ଞା, ଆପଣମାନେ ଜଙ୍ଗଲରେ ରୁହନ୍ତି ଏବଂ ଜଙ୍ଗଲ ପରିବେଶ, ଆପଣ ଜଙ୍ଗଲ ଆଦିମ ସମୟରୁ ରହିଆସିଛନ୍ତି, ଆପଣଙ୍କର ବାପା ଅଜା ଯୋଉ ପିଢ଼ି ପିଢ଼ି ଧରି ରହିଛନ୍ତି, ଆଜି ଜଙ୍ଗଲ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଗର୍ବ ଲାଗେ ନିଜର କଳାକୁ ଏଠି ପରିବେଷଣ କଲେ? ଆମେ ଏଇ ଜଙ୍ଗଲ ପରିବେଶ କି ଆମେ ଦୁଇ ହାତ ଧନୁ ଧରିବାର କାରଣ, ଆମେ ଜନ୍ତୁ ବଧ କରିବା ନାହିଁ କି କୌଣସି ପକ୍ଷୀ ବଧ କରିବା ନାହିଁ। ଆମେ ଶିବଙ୍କ ସେବାରେ ଚୈତ୍ର ମାସରେ ଧନୁଯାତ୍ରାରେ ଶିବଙ୍କ ସେବାରେ ଆମେ ଦୁଇ ଧନୁ ଧରି ତାଙ୍କୁ ତାଙ୍କ ଆଶୀର୍ବାଦ ପାଇକରି ଆମେ ଦୁଇ ହାତ ବନରେ ଭ୍ରମଣ କରୁଛୁ। କେତେ ବର୍ଷ ହେଲାଣି ଏ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣଙ୍କ ପରେ ପୁଣି ପିଢ଼ି ପିଢ଼ି ଧରି ଯେତେବେଳେ କଳାକୁ ବଞ୍ଚାଇ ରଖାଯାଉଛି, ଆପଣଙ୍କ ପରେ ପୁଣି ପିଢ଼ି ପିଢ଼ି ଧରି କିପରି ଭାବରେ କଳାକୁ ଶିକ୍ଷା ଦିଆଯାଏ ଆପଣଙ୍କ ପରିବାର? ଆମର 15 ବର୍ଷ ହେଲାଣି ଆଜ୍ଞା, କହିବ ଶହ ଶହ ବର୍ଷ ଧରି ଇଏ ଚାଲି ଆସିଛି। ଏ ଦଣ୍ଡ ନୃତ୍ୟ ଆଜିକୁ ମାନେ କେତେ ବର୍ଷ ତଳୁ ହେଇଛି ତାର କୌଣସି ଠିକଣା ନାହିଁ, କିନ୍ତୁ ପର ପିଢ଼ି କେବଳ ଦେଖିକି ଶିଖିକିରି ସେ ନୃତ୍ୟକୁ ତାକୁ ଅନୁଗମ କରିକିରି
ସେ ନୃତ୍ୟ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ନୃତ୍ୟ ଆପଣ ଦେଖୁଛନ୍ତି ଅନୁଭବର ନୃତ୍ୟ, ଦେଖା ଶିକ୍ଷାର ନୃତ୍ୟ, ପିଢ଼ି ପରେ ପିଢ଼ି ବାପା ଅଜା ଭାଇ ବନ୍ଧୁ ସମସ୍ତେ ମିଶି ଏ କଳାକୁ ବଞ୍ଚାଇ ରଖିଛନ୍ତି। ଆଉ କଳା ଯେତେବେଳେ ଆଜି ଓଡ଼ିଶା ପର୍ବ ଅବସରରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ସମାଜ ପର୍ବ ଅବସରରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି, ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାମାନେ ଓଡ଼ିଆମାନେ ଆସୁଛନ୍ତି, ଯେଉଁ ପ୍ରବାସୀମାନେ ଆସୁଛନ୍ତି, ଯେଉଁ ଦିଲ୍ଲୀବାସୀମାନେ ଆସୁଛନ୍ତି ଏବଂ ଦିଲ୍ଲୀରେ ରହୁଥିବା ସାମଗ୍ରିକ ଭାବରେ ସମଗ୍ର ବିଶ୍ୱର ଲୋକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଦେଖି ଏମାନଙ୍କର ଆକର୍ଷଣ ମଧ୍ୟ ଏଇଠି କେନ୍ଦ୍ରବିନ୍ଦୁ ପାଲଟିଛି। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।